କେଟାରେ ବସିଛ ଏଇନୁ ଆଣିବା ଗୋଟେ ଗାଡ଼ି ହଁ ନା ତାର ଏଇନୁ ଆଣିନେ ମଶା ମଶା ଲୋ ଏଇନୁ ଗାଡ଼ି ଆଣିଲେ ତାର ବସିଲା ତାର ଘର ଭିତରେ ମୋ ଘର ତ ହେଉଛି ପ୍ଲଷ୍ଟର ବାଲା ତାର ବସିଲା ମୋର ହେଲେ ମେନ୍ ହେଲା ଯେ ଚାଲିନେ ଖଟ ମଟ ଫିଟେଇ ଦେବ ମୁଣ୍ଡ ଫିଟେଇ ଦେବ ନା ମୋ ଝିଅ ପରା 2 ଥର ପଡ଼ିଥିଲା ସେଇ ଗାଡ଼ିରେ ତା ଦାନ୍ତ ରକ୍ତ ବାହାରିଥିଲା କିଟାରେ ବସିଛ ବାପା କିଟାରେ ବସିଛ ଆମର ଏଇନୁ ଗୋଟେ ଆଣିଆ ତମେ ଖାଲି କହିବ ଛୁଆ ଗୁଡ଼ା ଖାଲି ବଡ଼ି ଜନ୍ମ ହେବେ ଖାଲି ସାଙ୍ଗେ ଚାଲିଏ ତାଙ୍କର ଗ୍ରୋଥ ମାନେ ଏଜ୍ ଅନୁସାରେ ସେ ତାଙ୍କର ଚେଷ୍ଟା କରିବେ ବର୍ଷକର ହେଲାଣି ବର୍ଷ ପାର ହେଲାଣି କଥା କହୁଥିଲାନି କହୁଥିଲା ବାବା ଚାଲିଲେ किस भाई पैका दे दो ना हरण दे दो ना बाहर जा